ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଗାମୀ ତିନି ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ଉପସ୍ଥିତ ଥିଲେ ସ୍ୱତନ୍ତ୍ର ରିଲିଫ୍ କମିଶନର ଓ ଅଗ୍ନିଶମ ଡିଜିଙ୍କ ସମେତ ଭାରତୀୟ ପାଣିପାଗ କେନ୍ଦ୍ର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟା ନେଇ ଆକଳନ କରିଛି ଆମେରିକୀୟ ମଡେଲ ଆସନ୍ତା ସତରରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପରେ ଏହା ଅଧିକ ଘନୀଭୂତ ହୋଇ ବାଇଶ କିମ୍ବା ତେଇଶ ତାରିଖ ବେଳକୁ ବାତ୍ୟାର ରୂପ ନେବାରେ ରହିଛି ସମ୍ଭାବନା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା ଥିଲା ଗତକାଲି ଠାରୁ ହିଁ ସକ୍ରିୟ ରହିଛି ଏବଂ ସେହି ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ତ୍ତମାନ ବର୍ଷା লাগি রইছে খাশ করি কি আমরা যদি দেখা টুইন সিটি ভুবনেশ্বর এবং কটকের দিনতমাম মেঘুয়া পাক সহ মঝে মধ্যে বর্ষার যে পরিমাণ রওছে ঘণ্টা প্রত্যা দেখ দুই রুতি তিন সেটিমিটর মধ্যে বর্ষা রয়ে বলে আমার আকলন জারি করা এবং মুখ্যত ভাবে অন্টা পর্যন্ত বর্ষার ভিত্তি অনেক স্থানের হালুকার মধ্যম ধরণ বর্ষা রহি আকলন জারি